ଆଜି ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ଗାରୁଡ଼ି ମନ୍ତ୍ରର ଦ୍ୱିତୀୟ ଭାଗ। ଜମିଦାରଙ୍କ ଉଆସର ଚାରିଟା ପୁର, ବାହାଦିନ ଠାରୁ ସାନ ସାନ୍ତଙ୍କ ପୁର ଅଲଗା ହୋଇଯାଇଛି। ମଝି ଦୁଆରଟି କିଳିଦେଲେ ଦୁଇ ପୁର ସମ୍ପୂର୍ଣ୍ଣ ଅଲଗା ହୋଇଯାଏ। ମଦନ ବାବୁଙ୍କ ବିବାହ କାଲି ପରି ଚାରି ମାସ ହୋଇଗଲାଣି। ଦିନରାତି ପୁର ମଧ୍ୟକୁ ଯାଆସ କରିବାକୁ ମଦନ ବାବୁଙ୍କର ଇଚ୍ଛା, କିନ୍ତୁ ରାତି ପହରକ ଆଗରୁ ପୁର ମଧ୍ୟକୁ ଯାଇପାରନ୍ତି ନାହିଁ। ବାହାର କଚେରୀ ଘର ଲଗା ଆପଣା ବୈଠକଖାନାରେ ବସି ପଢ଼ାପଢ଼ି କରୁଥାନ୍ତି। ମଦନମୋହନଟି ବଡ଼ ଲାଜକୁଳିଆ ପିଲା। ଦିନବେଳେ ଭିତର ଉଆସକୁ ଯିବା ସମୟରେ ପୋଇଲି ପରିବାରଗୁଡ଼ାକ କେହି ହସନ୍ତୁ ନ ହସନ୍ତୁ ସେ ମନରେ କରନ୍ତି, ଯେପରି ପୋଇଲିଗୁଡ଼ାକ ହସୁଛନ୍ତି। ଆଉ ଆଉ ଜମିଦାରଙ୍କ ଘର ପରି ଏହାଙ୍କ ଉଆସରେ ଅକର୍ମା ଅସଭ୍ୟା ପୋଇଲିଗୁଡ଼ାଏ ବି ଢେର, ସେଗୁଡ଼ାକଙ୍କର ଆଉ ପାଇଟି କ'ଣ? ଏ ତ ଗଲା ଗୋଟାଏ କଥା। ବଡ଼ କଥାଟା ଏହି ଯେ ପଦୀଟା ବହୁ ପାଖେପାଖେ ଜୋକ ପରି ଲାଗି ରହିଛି। ପଦୀଟା ପୋଇଲି ହେଲେ କ'ଣ ହେବ? ତାହାର ଗୁଣ ଢେର। ଗାଁରେ ତାର ନାମ ଡାକ ଅଛି। ଗାଁ ମଧ୍ୟରେ କୌଣସି ସାଆନ୍ତଙ୍କ ଝିଅ ବିବାହର 10-15 ଦିନ ଆଗରୁ ମା ସାଆନ୍ତାଣୀ ପଦୀକୁ ଡକାଇ ଝିଅ ପାଖରେ ରଖିଦିଅନ୍ତି। ଶାଶୁଘରକୁ ଯିବାବେଳେ ଝିଅ କାହାକୁ ଧରି କି କି କଥା କହି କିପରି ବାହୁନିବ, ଶାଶୁଘରେ କେତେ ଓଢ଼ଣା ପକାଇ କିପରି ନଇ ନଇ ଚାଲିବ, କିପରି ଚୁଚୁ କଥା କହିବ, ଏସବୁ ସଦ୍ଗୁଣ ଶିଖାଇବାକୁ ପଦୀକୁ କେହି ବଳିଯିବେ ନାହିଁ। ନିତାନ୍ତ ପରିତାପର ବିଷୟ, ଶିକ୍ଷାର ବିଶେଷରେ ସ୍ତ୍ରୀ ଶିକ୍ଷାର ବହୁଳ ପ୍ରଚାର ଯୋଗୁଁ ପଦୀ ଶ୍ରେଣୀ ଗୁଣବତୀମାନଙ୍କର ଦାନାପ୍ରାଣୀ ପ୍ରାୟ ଉଠିଗଲାଣି। ଝିଅ ବିବାହ ହୋଇ ଆସିବାବେଳେ ମଙ୍ଗଳପୁର ତାଲୁକର ଜମିଦାରାଣୀ ପଣତକାନିରେ ଆଖି ପୋଛି ପକାଇ କହିଲେ, ଶୁଣ ପଦୀ, ମନି ତତେ ଲାଗିଲା, ବୁଝି ସାବଧାନ। ଝିଅର ଢଙ୍ଗ ଢଙ୍ଗ ଲାଜଶର୍ମ କଥାରେ ଯେମିତି କେହି ତୁଣ୍ଡ ନ ଫିଟାଏ, ଆମ ବଂଶକୁ ନିନ୍ଦା ବଲଣା ଯେମିତି ନ ଆସେ। ପଦୀ ଖୁବ୍ ଗର୍ବରେ ମୁର୍କି ହସାଟାଇ ଦେଇ କହିଲା, ଆଜ୍ଞା ମଣିମା, ଏ କଥା କ'ଣ ଆଜି ପଦୀକୁ ଶିଖାଇଦେବେ? କନ୍ୟାଟିର ନାମ ମୋହିନୀ, ରୂପରେ ଗୁଣରେ ବି ସେହିପରି ମୋହିନୀ। ମଦନ ବାବୁଙ୍କର ମନକୁ ବଡ଼ ଲାଗିଗଲାଣି, ଭାରି ଇଚ୍ଛା ବୋହୁଟିକୁ ଭଲ କରି ପଢ଼ାଇବେ, ସବୁବେଳେ ଦୁଇ ଜଣ ବସି କଥା ଭାଷା ହେବେ, ସଞ୍ଜବେଳେ ତୋଟାରେ ବୁଲିବେ। ଉପାୟ କ'ଣ? ପଦୀଟା ତ ସାଙ୍ଗେ ସାଙ୍ଗେ ଲାଗି ରହିଛି, କ'ଣ ମନ୍ତ୍ର ପଢ଼ାଉଛି ସେହି ମୂର୍ଖ ବୋହୁଟା ବି ଆଖି ଫିଟାଉ ନାହିଁ କି କଥା କହୁନାହିଁ। ଦିନେ ମଦନ ବାବୁ ଆପଣଙ୍କ ପଢ଼ା ଘରେ ବସି କ'ଣ ଭାବୁଥିଲେ, ହଠାତ୍ ଖୁସିଟାଏ ହୋଇ ପାଟି କରି କହି ପକାଇଲେ, ବେଶ ଉପାୟ ମନରେ ପଡ଼ିଛି, ବେଶ କଥା ତ, ବେଶ କଥା। ମଦନ ବାବୁ ପ୍ରତିଦିନ ରାତି ପହରକ ସରିକି ଉଆସ ଭିତରକୁ ଆସୁଥିଲେ, ଏଣିକି ଢେର ଥର ମଠ ହୋଇଗଲାଣି। ଦିନେ ଦିନେ ଦେଢ଼ ପହର ବି ଗଡ଼ିଯାଏ। ଦିନେ ପଦୀ ପଚାରିଲା, ହଇଲେ ଶୁକ୍ରି, ସାଆନ୍ତମଣିମାଙ୍କର ଉଆସ ଭିତରକୁ ବିଜେ ହେବାକୁ ଦିନେ ଦିନେ ମଠ ହୁଏ କ୍ୟା? ବଡ଼ ଉଆସରେ ଢେର ଗୁଡ଼ାଏ ପୋଇଲି, ମାତ୍ର ସାନ ସାଆନ୍ତଙ୍କ ଉଆସକୁ କେହି ଯାଆନ୍ତି ନାହିଁ, ପୁଅ ଗୋଳମାଳକୁ ଭଲ ପାଏ ନାହିଁ, ସେଇଥିପାଇଁ ସାଆନ୍ତାଣୀଙ୍କର ମନା, କେହି ପୋଇଲି ସାନ ସାଆନ୍ତଙ୍କର ଉଆସ ଭିତରକୁ ଯିବେ ନାହିଁ, କେବଳ ଶୁକ୍ରି ପୋଇଲିକୁ ନମୋଦ କରିଦେଇଛନ୍ତି, ସବୁବେଳେ ବୋହୁ ପାଖରେ ଥାଏ। ପାଠଘରେ ସାନ ସାଆନ୍ତେ ଓ ଶୁକ୍ରି ନିରୋଳାରେ ବସି ଢେର ବେଳେ ଯାଏ କ'ଣ ଖୁସୁରୁଫାସର ହେଉଥିବାର କେତେଥର ଦେଖାଗଲାଣି। ପଦୀ ପଚାରିବାର ଶୁକ୍ରି କହିଲା, ତୁ ଶୁଣିନାହୁଁ କିଲୋ ପଦୀ ଓପା, ସାଆନ୍ତମଣିମା ଗାରିଡ଼ି ମନ୍ତ୍ର ଫୁଙ୍କିବାକୁ ଚାହାନ୍ତି ପରା। ପଦୀ, ଗାରିଡ଼ି ମନ୍ତ୍ର କ'ଣ କିଲୋ? ଶୁକ୍ରି, କ'ଣ କି, ଏ ଦେଶରେ ଏଇ ଖରାଦିନିଆ ଚିତ୍ରାନାଗ ଢେର ବାହାରି ମଣିଷକୁ ଦଂଶି ଦିଅନ୍ତି, ସାଆନ୍ତଙ୍କୁ ଗାରୁଡ଼ି ମନ୍ତ୍ର ଜଣା, ଫୁଙ୍କିଦେଲେ ବିଷ ଉଡ଼ିଯାଏ, ପଣକୁ ପଣ ରୋଗୀ ପରା ଭଲ ହେଇଗଲେଣି, ଆଉ କ'ଣ କହିବିଲୋ ପଦୀଓପା, ଏଇ ପାଖ ଗାଁ ମିଛୁପୁରର ପୁଞ୍ଜାଏ ବୋହୁ ଠକ୍ ଠକିରି ମରିଗଲେ, କେଡ଼େ ସୁନ୍ଦର ବୋହୁଗୁଡ଼ାକ ମ, ଆହା ଆହା। ପଦୀ, ହଁ ଲୋ ଶୁକ୍ରି, ସେଗୁଡ଼ାକ ସାନ ସାଆନ୍ତ ମଣିମାଙ୍କୁ କ୍ୟାଁ ବାତି ନ ଦେଲେ ନାହିଁ? ଶୁକ୍ରି, ହଁ ସାନ ସାଆନ୍ତେ ବିଜେ କରିଥିଲେ, ଢେର ଫୁଙ୍କା ଫୁଙ୍କି କଲେ, ହେଲେ କ'ଣ ହେଲା, ବୋହୁଗୁଡ଼ାକ ଆପଣା ଦୋଷରୁ ମଲେ ମ। କଥା କ'ଣ କି, ସାଆନ୍ତ ଆଗ ମନ୍ତ୍ର ପାଣିରେ କାଠିମରା ରୋଗୀର ମୁହଁ ଧୋଇ ଦିଅନ୍ତି, ଆଉ ଜୁଡ଼ା ଫିଟାଇ ଦିଅନ୍ତି, ଆଉ ଗାରିଡ଼ି ମନ୍ତ୍ର ଡାକିଲା ବେଳେ ରୋଗୀର ମୁହଁରୁ ଲୁଗା କାଢ଼ି ସାଆନ୍ତଙ୍କ ମୁହଁକୁ ଚାହିଁ ରହିବା ହେଉଛି ବିଧି। ବୋହୁଗୁଡ଼ାକ ମନ୍ତ୍ର ପଢ଼ିଲା ବେଳେ ଯେମିତି ମୁହଁ ଢାଙ୍କି ପକାଇଲେ, ଠକ୍ ଠକ୍ କରି ଟଳି ପଡ଼ିଲେ। ପଦୀ, ଆହା, ପାଖରେ କ'ଣ କେଉଁ ପୁରୁଖା ମାଇପି ନଥିଲେ, ବୋହୁ ମୁହଁ ଢାଙ୍କିଲା ବେଳେ ତା ହାତ ଧରି ପକାଇଲେ ନାହିଁ କିଆ, ଜୀବନ ବଡ଼ ନା ଲାଜ ବଡ଼, ଆପଣା କିଆକୁ ଇଲାଜ କିଆଁ? ହଁ ଲୋ ଶୁକ୍ରି, କାଠିମରା ରୋଗୀର ମୁଣ୍ଡବାଳ ଫିଟାଇ ଦିଅନ୍ତି, ମୁଁ ଜାଣେ। ଶୁକ୍ରି, ପଦୀ ଅପା,
ତୁ ତ ରୋଜିନା ସଞ୍ଜବାଦ ନୀତି ବଢ଼ାଇବା ଲାଗି ବୋହୁ ସାନ୍ତାଣୀକୁ ତୋଟା ଆଡ଼େ ଘେନିଯାଉ, ହାତରେ ଗୋଟେ ଆଲୁଅ ଘେନିଗଲେ ଭଲ ହୁଅନ୍ତା ପରା। ପଦୀ, କ'ଣ କହିଲୁ ଲୋ ଶୁକ୍ରୀ, କ'ଣ କହିଲୁ? ଏଡ଼େ ମହତ ଘର ପୋଇଲିଟା ହୋଇ କ'ଣ କଥାଟା ମୁହଁରେ ଧରିଲୁ? ଦେଶର ମୁଲକରେ ଗୋଟେ ନିନ୍ଦା ଚହଳ ପଡ଼ିଯିବ ଲୋ, ହାଟୁଆ ଘରର ଝିଅଟା ମଶାଲ ଜାଳି ବାଡ଼ିଆଡ଼େ ଯାଏ। ମା ସାନ୍ତାଣୀଙ୍କର କାନରେ ବାଜିଗଲେ କ'ଣ ମୋ ଚୁଟି ପିଠି ରହିବ? ଆମ ଉଆସରେ ତ ବୋଡ଼ିକୁ ବୋଡ଼ି ପୋଇଲି, ମା ସାନ୍ତାଣୀ ବାଛି ବାଛି ମୋତେ ସାଙ୍ଗରେ ଦେଲେ କ୍ୟାଁ? ଆଲୋ ପଦୀ, ଯେବେ ସାଙ୍ଗରେ ଅଛି ଆମ ଜେମାଙ୍କର ଡର କ'ଣ? ସଞ୍ଜ ଗଡ଼ିଗଲାଣି, ଘର ଭିତରେ ସବୁ ଅନ୍ଧାର। ବୋହୁଟି ଓଢ଼ଣା ପକାଇ ତୋଟା ଭିତରୁ ଧୀରେ ଧୀରେ ଚାଲିଛି। ପଦୀ ବାହାଟି ଧରି ଚଳାଇ ଆଣୁଛି। ତୋଟା ଦୁଆର ବନ୍ଧ ଡେଇଁ ଯେମିତି ଘର ଭିତରକୁ ପଶିବେ, କବାଟ କୋଣରୁ ଦେଢ଼ ହାତ ଲମ୍ବ ସାପଟାଏ ବାହାରି ବୋହୁ ଆଉ ପଦୀ ଗୋଡ଼ ପାଖ ବାଟେ ହଳହଳ କରି ଚାଲିଗଲା। ପଦୀ ତ ବୋହୁଟାକୁ ପେଲିଦେଇ ବୋପା ଲୋକ ହିଁ ରଡ଼ିଟାଏ ଛାଡ଼ି ଘର ଭିତରେ ପଶି କବାଟ ଖେଳିଦେଲାଣି। ବୋହୁଟା ହାଉଳି ଖାଇ ଠା ପଡ଼ିଗଲା, ଚେତା ନାହିଁ। ଶୁକ୍ରୀ ଅଳ୍ପ ଦୂରରେ ଥିଲା, ଆସି ବୋହୁଟିକୁ କାଖେଇ ପହଡ଼ ଘର ଭିତରକୁ ଘେନିଗଲା। ମୁହଁରେ ପାଣି ଛିଞ୍ଚିବାରୁ ବୋହୁର ଚେତା ପଶିଲା। ଶୁକ୍ରୀ କହିଲା, ଆପଣ କିଛି ଡରିବେ ନାହିଁ, ସାଆନ୍ତଙ୍କୁ ଡାକି ଆଣୁଛି, ଏଇ ଲାଗେ ଭଲ କରିଦେବେ। ସାନ ସାଆନ୍ତଙ୍କୁ ଦେଖି ବୋହୁଟାର ସାହସ ହେଲାଣି। ବରଡ଼ା ପତ୍ର ପରି ଥରୁଥିଲା, ଏବେ ଓଢ଼ଣାଟି ପକାଇ ତୁନି ହୋଇ ବସିଛି। ସାନ ସାଆନ୍ତଙ୍କ ତୁଣ୍ଡ ଶୁଣି ପଦୀ ବି ବାହାରି ପହଞ୍ଚିଗଲା, ମାତ୍ର ଏପର୍ଯ୍ୟନ୍ତ ତା ଦେହଟା ଟିକେ ଟିକେ ଥରୁଛି, ପାଟିରୁ କଥା ବାହାରୁ ନାହିଁ। ଦୁଇ ଖଣ୍ଡ ଆସନ ପଡ଼ିଲା, ବୋହୁ ଆଉ ସାନ ସାଆନ୍ତ ମୁହାଁମୁହିଁ ହୋଇ ବସିଲେ। ସାଆନ୍ତ ପଚାରିବାରୁ ପଦୀ କହିଲା, ହଁ ସାପଟାକୁ ଦେଖିଛି, ତିନି କି ଚାରି ହାତ ଲମ୍ବ, ଦେହଯାକ କଳା ହଳଦିଆ ଡୋରା ଡୋରା ଚିତ୍ର ହୋଇଛି। ମୁଁ ଯେମିତି ସାପଟାକୁ ଦେଖିଲି ତାକୁ ବାଡ଼େଇବା ପାଇଁ ଜେମାଙ୍କୁ ବସାଇ ଦେଇ ବାଡ଼ି ଖୋଜିବାକୁ ଧାଇଁଗଲି ପରା। ଦୁଷ୍ଟ ଶୁକ୍ରୀଟା ମୁହଁରେ ଲୁଗା ଦେଇ ଟିକେ ହସିଲା। ସାପ କାମୁଡ଼ିଛି କି ନାହିଁ ସାଆନ୍ତ ବୋହୁ ଗୋଡ଼ ଭିଡ଼ି ଆଣି ପରଖି ବସିଲେ। ବୋହୁଟା ଗୋଡ଼ ଭିଡ଼ି ନେଉଥାଏ। ସାଆନ୍ତ କହିଲେ, ହାଁ ହାଁ ଏପରି କଲେ ମନ୍ତ୍ର କାଟୁ କରିବ ନାହିଁ। ଦେଖାଗଲା ବୋହୁର ପାଁ ଗୋଇଠିରେ ଘାଉଡ଼ ହୋଇଛି। ସାଆନ୍ତ କହିଲେ, ହଁ ହଁ ସତ, ପଦୀ କଥା ସତ, ଏଇଟା ଚିତ୍ରା ନାଗ, ଦେଖୁନାହଁ ଗୋଟାଏ ଦାନ୍ତ ବସିଛି ପରା, ଏ ନାଗର ତ ଗୋଟିଏ ବୋଲି ଦାନ୍ତ, ଚିନ୍ତା ନାହିଁ। ଦିକଲି ମନ୍ତ୍ର ଡାକିଦେଲେ ସବୁ ବିଷ ହରିଯିବ। ଆଲୋ ଶୁକ୍ରୀ, ଯା ତ ଡେବ୍ରି ହାତରେ ଧରି ପୋଖରୀରୁ କଂସାଏ ପାଣି ଆଣିବୁ, ଡେବ୍ରି ଆଖି ବୁଝିକିରି ଯିବୁ, ସାପର ଗୋଟାଏ ଦାନ୍ତ ପରା। ସାଆନ୍ତେ, ହଁ ଏବେ ମୁହଁରୁ ଲୁଗା କାଢ଼। ବୋହୁ ଓଢ଼ଣାଟାକୁ ଆହୁରି ଭିଡ଼ି ଦେଉଛି। ପଦୀ, ଆଗମା ଓଢ଼ଣା କାଢ଼, ମୋ ଓଢ଼ଣା କାଢ଼ କହି ଆଗେ ଓଢ଼ଣାଟି କାଢ଼ି ପକାଇଲା। ବୋହୁଟା ଭିଡ଼ିମୁଡ଼ି ହେଉଥାଏ। ପଦୀ ଆଉ ଶୁକ୍ରୀ ଦୁହେଁଯାକ ବୋହୁର ଦୁଇ ବାହୁ ଆଣ୍ଟ କରି ଧରି ବସିଥାନ୍ତି। ସାଆନ୍ତେ ବୋହୁର ଜୁଡ଼ା ଫିଟାଇ ପକାଇଲେ। ଜୁଡ଼ା ଫିଟାଇଲା ବେଳେ ବୋହୁଟା ବଡ଼ ଭିଡ଼ିମୁଡ଼ି ହେଲା। ପଦୀ ମୁଣ୍ଡରେ ପିଠିରେ ହାତ ବୁଲାଇ ବହୁତ ହିମ୍ମତ ଦେଉଥାଏ। ବୋହୁଟା ଆଉ କ'ଣ କରିବ, ଯୋଡ଼ାଏ ମାଇକିନିଆ ଆଣ୍ଟ କରି ଧରିଛନ୍ତି। ପଦୀ ପିଠିରେ ହାତ ବୁଲାଇ ହିମ୍ମତ ଦେଉଥାଏ। ସାଆନ୍ତ ପାଣି କଂସାକ ମନ୍ତ୍ରୀ ବୋହୁର ମୁହଁ ଘାଉଡ଼ ଜାଗା ତିନି ଥର କରି ଧୋଇଦେଲେ। ତା ବାଦ କହିଲେ, ଏବେ ମୁଁ ଗାରୁଡ଼ି ମନ୍ତ୍ର ଡାକିବି, ମୋ ମୁହଁକୁ ଏକ ଧ୍ୟାନରେ ଚାହିଁ ରହିବାକୁ ହେବ, ଏଣେ ଜୀବନ ବିକଳ କଥା, ତେଣେ ମାଇକିନା ଦୁଇଟାଙ୍କର ପାଟି, ଯାହା ଯାହା। ବଡ଼ କଷ୍ଟରେ ବୋହୁ ମୁଣ୍ଡଟାକୁ ଟିକିଏ ଓହଳାଇ ସାଆନ୍ତଙ୍କୁ ଏକ ଧ୍ୟାନରେ ଚାହିଁଲା। ବାବୁ ଗାରିଡ଼ି ମନ୍ତ୍ର ଡାକିଲେ, ଅଂ କାଳିନ୍ଦୀ ହ୍ରଦରେ ଥିଲା କାଳି, କୃଷ୍ଣ ଗଲେ ପଦ୍ମ ତୋଳି, କାଳି ଦେଲା କାମୁଡ଼ି, ଶ୍ରୀକୃଷ୍ଣ ଗଲେ ପଡ଼ି, ଗରୁଡ଼ ଅଇଲା ଉଡ଼ି କରି, ବିଷ ଗଲା ଘା ମୁହଁରେ ହରି, ଆହ୍ ଫୁ। ଏହିପରି ସାତ ଥର ମନ୍ତ୍ର ପଢ଼ିସାରି ରୋଗିଣୀ ବେକରେ ଖଣ୍ଡେ ମନ୍ତ୍ର ସୂତା ବାନ୍ଧିଦେଲେ। ସାଆନ୍ତେ କହିଲେ, ଚିତ୍ରା ନାଗସାପ ବିଷ ପାଞ୍ଚ ଦିନ ରହେ, ପାଞ୍ଚ ଦିନ ସକାଳ ସଞ୍ଜରେ ମନ୍ତ୍ର ଫୁଙ୍କାଯିବ। ସାଆନ୍ତେ ଦେଖିଲେ ରୋଗିଣୀ ଦେହରୁ ଅସଲ ବିଷଟାଏ ଢେର ଛାଡ଼ିଗଲାଣି। ମନ୍ତ୍ର ଫୁଙ୍କା ବେଳେ ବୋହୁଟା ଖୁବ୍ ବଳରେ ଓଠ କାମୁଡ଼ି ରହୁଛି, ହସ ସମ୍ଭାଳି ପାରୁନାହିଁ। ପଞ୍ଚମ ଦିନ ସକାଳେ ସାଆନ୍ତେ କହିଲେ, ବୋହୁ ବେକରେ ଯେଉଁ ସୂତା ବନ୍ଧା ହୋଇଛି, ଶନିବାର ବଡ଼ି ସକାଳେ ଜଣେ ବିଧବା ସ୍ତ୍ରୀ ଅଧୁଆ ମୁହଁରେ ଡେବ୍ରି ହାତରେ ସେ ସୂତା ଛିଣ୍ଡାଇ ନେଇ ଏକ ମୁହାଁ ହୋଇ ଚାଲିଯିବ, ତିନି ମାସ ତିନି ପକ୍ଷ ତିନି ଦିନ ଦେଖାଦେବ ନାହିଁ। ପଦୀ ଚଞ୍ଚଳ କହି ପକାଇଲା, ଆଉ କାହା ହାତରେ ହେବ ନାହିଁ, ମୁଁ ସୂତା ଛିଡ଼େଇ ଚାଲିଯିବି। ସାଆନ୍ତେ ତ ସେଇ କଥା ଖୋଜୁଥିଲେ, ମନରେ ବଡ଼ ଖୁସି। ପଦୀ ମନରେ ବି ବଡ଼ ଆନନ୍ଦ, ଭଲ ହେଲା ଗାଁକୁ ପଳାଇବା, ଏ ସାପୁଆ ମୁଲକରେ କିଏ ରହିବ। ମୋ ମାସେ ଦୁଇ ମାସ ବିତିଗଲାଣି,
ସ୍ତ୍ରୀ ପୁରୁଷ ଦୁଇଜଣ ଉଆସ ଭିତରେ ବସି ପଢ଼ାପଢ଼ି କରନ୍ତି। ଉଆସ ପଛ ତୋଟା ନିରୋଳା। ଦୁଇଜଣ ଫୁଲ ବଗିଚାରେ ସଞ୍ଜବେଳେ ବୁଲାବୁଲି କରନ୍ତି। ମୋହିନୀଟା ବୁଦ୍ଧିମତୀ, ଗୁଡ଼ାଏ ପଢ଼ିଗଲାଣି। ଦିନେ ମୋହିନୀ ହସି ହସି କହିଲା, ହଁ ହେ ତୁମେ ଏଡ଼େ ଦୁଷ୍ଟ ନା, ଖଣ୍ଡେ କାଗଜ ଖଣ୍ଡେ ଡାଙ୍ଗ ପଲଙ୍କ ତଳୁ କାଢ଼ି ଆଣିଲା। ତିନି ଆଙ୍ଗୁଳି ଅନ୍ଦାଜ ଚଉଡ଼ା ଦେଢ଼ ହାତ ଲମ୍ବ ଖଣ୍ଡେ କାଗଜ କଳା ଆଉ ହଳଦୀରେ ଚିତ୍ର ହୋଇଛି। ଏକ ପାଖ ମୁଣ୍ଡରେ ଖଣ୍ଡେ ଗେଙ୍ଗୁଟି ବନ୍ଧା। ସେହି ଗେଙ୍ଗୁଟିଟା ଧରି ଫୋପାଡ଼ି ଦେଲେ କାଗଜ ଖଣ୍ଡକ ହଲ ହଲ ହୋଇ ସାପ ପରି ଚାଲିଯାଏ। ଆଉ ଖଣ୍ଡେ ବାଉଁଶ କଣି ଅଗରେ ଗୋଟାଏ କଣ୍ଟା ବନ୍ଧା। ମୋହିନୀ ହସି ହସି କହିଲା, ତମେ ଏଡ଼େ ଦୁଷ୍ଟ, କବାଟ କୋଣରୁ କାଗଜ ଖଣ୍ଡକ ଫୋପାଡ଼ି ଦେଇ କଣ୍ଟାଟା ଫୁଟେଇ ଦେଲ। ମଦନ ବାବୁ କହିଲେ, ହଇଲେ ଶୁକ୍ରି, ୟାଙ୍କୁ କହିଦେଲୁ କ୍ୟାଁ, ସାପ ଦେଖାଇଲୁ କ୍ୟାଁ। ଶୁକ୍ରି ହସି ହସି ପଳାଇଲା। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଫକୀରମୋହନ ସେନାପତିଙ୍କ ଗଳ୍ପ ଗାରୁଡ଼ି ମନ୍ତ୍ର। ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଆମକୁ ଜଣାଇବେ। ଆମର ଚ୍ୟାନେଲ ଯଦି ଆପଣମାନେ ନୂଆ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଏବଂ ବନ୍ଧୁମାନଙ୍କ ଭିତରେ ସେୟାର କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।